ଅଛି ବଉଳ ଗଛ ପାଖ ବଉଳ ଗଛ ଲଗେଇଛନ୍ତି ନର୍ସରୀ ଭିତରେ ଅନେକ ପ୍ରକାର ଗଛ ଲଗେଇଛନ୍ତି। ବଉଳ ଗଛରେ ବଉଳ ହେଇଛି ଦେଖିପାରିବେ। ପାଚି ନାହିଁ କଞ୍ଚା ଅଛି ଦେଖିପାରୁଥିବେ। ଚାଲ ଯିବା ମତେ ଦେଖିବା ତାର କେଉଁ ସବୁ ଗଛ ଲାଗିଛି। ଚାଲ ଜାଗା ମାନେ ଡେଞ୍ଜର ଗଛ ପୁରା ଲାଇନ୍ ହେଇଛି ପୁରା ନା ସେ ଫରେଷ୍ଟ ଜାଣିପାରିନଥାନ୍ତା। ଏଇ ପାଖରେ ଆମେ ପାଇଥିଲେ କୋପି ଶିଆଳ ଛୁଆ ଫଟୋ ପାଇଁ 3ଟା ପୁରା ଦେଖିବେ ବାଉଁଶ ଗଛ ସବୁ ବହୁତ ଲଗେଇଛନ୍ତି। ବାଉଁଶ ଗଛ ଏଇଟା କଣ୍ଟା ବାଉଁଶ ଗଛ ନୁହେଁ, ଏଇଟା ଭଲ ବାଉଁଶ ଗଛ ଦେଖିପାରୁଥିବେ। ମଣ୍ଡଳ ଆରମ୍ଭ କରୁଛନ୍ତି ବାଉଁଶ ଗଛ ଦେଖିପାରୁଛନ୍ତି। ଚାଲ ଦେଖିବା ଆହୁରି ଦେଖିବା କେତେ ବାଉଁଶ ଗଛ ଏ ନର୍ସରୀ ଭିତରେ ଦେଖିବ। ବାଉଁଶ ଗଛରେ ପୁରା ପରିପୂର୍ଣ୍ଣ। ସିଧା ମୁଁ କିଛି ଦେଖୁନି ରାସ୍ତା ଫାସ୍ତା। ଦେଖିପାରୁଥିବେ ଏଇଟା ହେଉଛି ରକ୍ତ ଚନ୍ଦନ ଗଛ ନାଲି ଚନ୍ଦନ ଗଛ। ଦେଖ କେତେ ସାରା ନାଲି ଚନ୍ଦନ ଗଛ ଲଗେଇଛନ୍ତି। ନର୍ସରୀ ଭିତରେ ବହୁତ ପ୍ରକାର ଗଛ ଲଗେଇଛନ୍ତି ଦେଖିପାରୁଛନ୍ତି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ କରିକି ଲଗେଇଛନ୍ତି। କେତେ ଛୋଟରୁ କେତେ ବଡ଼ କରିଛନ୍ତି। ଆହୁରି ବଡ଼ ହେବା ପାଇଁ ଆଉ 14 ବର୍ଷ ଲାଗିବ ବଡ଼ ହେବା ପାଇଁ। ଦେଖିପାରୁଥିବେ ବହୁତ ଦୂରିଆ ଦେଖାହେଉଛି। ଯଦି ମୋ ଚ୍ୟାନେଲ୍କୁ ନୂଆ ଆସିକରି ଦେଖୁଛନ୍ତି ତାହେଲେ ଲାଇକ୍ ଗୋଟେ କର, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।